ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ହୋଲ୍ ଡେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ଗେଷ୍ଟ ଆସିବାର ଥିଲା, ସେଥିପାଇଁ ମୋତେ ପୋଟଳ ଆଳୁ ତରକାରୀ ବନେଇବାର ଥିଲା। ମୁଁ ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ତାକୁ ଟିକେ ଘୋଡ଼େଇ ଦେଇକି ଭାଜିଥିଲି, କାରଣ ଘୋଡ଼େଇ ଦେଲେ 50% ହେଇଯିବ ତରକାରୀରେ, ଆଉ ଅଳ୍ପ 50% ହେଇଯିବ, ଯେଉଁଟାକି ସିଝିଯିବ। ଆଉ ଆକୁ ଆମେ ଏବେ ପେଷ୍ଟ ଗୋଟେ ବନେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନାଲି ଲଙ୍କା, ରାଗ ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମଟନ୍ ମସଲା 2 ଚାମଚ ପକାଇକି ତାର ଗୋଟେ ପେଷ୍ଟ, ମାନେ ଟିକେ ପାଣି ଦେଇକି ରଖିଦେଇଥିଲି। ବାସ୍, ଏବେ ତେଲ ଗରମ ହେଲା ପରେ ସେ ମିଶ୍ରଣଟାକୁ ଆଗ ପକାଇଥିଲି। ତାପରେ ସେ ତେଲ ଉପରୁ ଟିକେ ଆସିଲେ ଅଦା ରସୁଣ ପେଷ୍ଟ ଆଉ ପିଆଜ ରସ, ପିଆଜର ପେଷ୍ଟଟା ଦେଇଥିଲି। ସବୁବେଳେ ମୁଁ ତରକାରୀଟାକୁ ପିଆଜ ଭାଜିକି କରେ, ଆଜି କିନ୍ତୁ ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତରକାରୀଟା ମସ୍ତ ହେଇଥିଲା। କାରଣ ତରକାରୀଟା ଏଥିପାଇଁ ମସ୍ତ ହେଇଥିଲା ମୁଁ କହୁଛି, ମୋ ଶାଶୁ ସେଦିନ ମୋତେ ବହୁତ ପ୍ରଶଂସା କରିଥିଲେ, ତରକାରୀଟା ବହୁତ ଭଲ ହେଇଛି। ବାହାଘରୁ ଆସିଲା ଦିନଠୁ ଗୋଟେ ଦୁଇଟା ତରକାରୀ ମୋର ଭଲ ହେଇଛି ବୋଲି କହନ୍ତି, କିନ୍ତୁ ଆଜି ଯେଉଁ ଆଜି ତାଙ୍କ ପାଟିରେ ଶୁଣିଲା ବେଳକୁ ମୋତେ ଲାଗିଲା, ନାହିଁ, ଆଜି ତରକାରୀଟା ପ୍ରକୃତରେ ଭଲ ହେଇଥିଲା। ଏମିତି ଆପଣ ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ତ ଦେଉଥିବେ, ଏମିତି କଲେ, ଏମିତି ପ୍ରୋସିଜିଅରରେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ପୁରା ତରକାରୀଟା କଷି ହେଇଗଲାଣି। ତାପରେ ମୁଁ ଏବେ ବିଲାତିଟା ବହୁତ ଲାଷ୍ଟକୁ ପକେଇଲି, କଷି ହେଇଗଲା ପରେ। ଟିକେ କଷିବାକୁ ଏଠି ଟିକେ ଟାଇମ୍ ଲାଗିବ। ଯେତେ କଷିବେ, ସେ ତରକାରୀଟା ସେତେ ବଢ଼ିଆ ହେବ। ଏବେ ତା ଉପରେ ଲୁଣ ପକେଇ ଦେଇଥିଲି। ଲୁଣ ପକେଇ ଟିକେ ଘାଣ୍ଟିଥିଲି। ତାପରେ ଏସବୁ ହେଇଗଲା ପରେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ମିକ୍ସ କରିଦେଲି। ଆଉ ଏଇ ଯେଉଁ ଦାନା ଦେଖୁଛନ୍ତି, ବୁଟ ଡାଲି, ବୁଟ ଡାଲିକୁ ମୁଁ ଭେଦେଇକି ରଖିଥିଲି, ସିଝେଇନି, କେବଳ ପ୍ରେସର କୁକରରେ ମୁଁ ରଖିଦେଇଥିଲି ତାକୁ ଅଳ୍ପ ଟିକେ ସିଝେଇବା ପାଇଁ, ସିଟି ମାରିନଥିଲି। ବଢ଼ିଆ ହେଇଥିଲା ତରକାରୀ। ଏ ଥିଲା ଇଭିନିଂର ସ୍ନାକ୍ସ, ସେଉ ଆଉ ପିଜୁଳି। ପିଜୁଳି ତ ମୋ ବାଡ଼ିର ଥିଲା, ସେଦିନ ମୁଁ ଦେଖେଇଥିଲି ଗୋଟେ ବାଡ଼ିର, ଏଇଟା ଆଉ ଗୋଟେ ଗଛର ପିଜୁଳି। ଏଇଟା ରେଡ଼୍ର, ବହୁତ ୟମି ଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।